ସଂସ୍କୃତି ଜ୍ଞାନ ପ୍ରବେଶିକା ପରୀକ୍ଷା ପାଇଁ ଆଜି ଆଉ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନ ନମ୍ବର 1, ବିଶ୍ୱର ସର୍ବୋଚ୍ଚ ପର୍ବତ କିଏ? ଅପସନ୍ ଅଛି ଆରାବଳୀ, ହିମାଳୟ, ବିନ୍ଧ୍ୟାଚଳ, ମହେନ୍ଦ୍ର। ଆର ସଠିକ୍ ଉତ୍ତରଟି ହେଲା ହିମାଳୟ। ପ୍ରଶ୍ନ ନମ୍ବର 2, ମହେନ୍ଦ୍ର ପର୍ବତ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଅଛି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ଉତ୍ତରପ୍ରଦେଶ। ଆର ସଠିକ୍ ଉତ୍ତରଟି ହେଲା ଓଡ଼ିଶା। ପ୍ରଶ୍ନ ନମ୍ବର 3, ଆବୁ କେଉଁ ପର୍ବତର ଶିଖର ଅଟେ? ଅପସନ୍ ଅଛି ଆରାବଳୀ, ଆଣ୍ଡିଜ୍, ବିନ୍ଧ୍ୟାଚଳ, ଅମରକଣ୍ଟକ। ଆର ସଠିକ୍ ଉତ୍ତରଟି ହେଉଛି ଆରାବଳୀ। ପ୍ରଶ୍ନ ନମ୍ବର 4, ଦ୍ୱାରକା ଧାମ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଅଛି ହରିୟାଣା, ପଞ୍ଜାବ, ଓଡ଼ିଶା, ଗୁଜୁରାଟ। ଆର ସଠିକ୍ ଉତ୍ତରଟି ହେଉଛି ଗୁଜୁରାଟ। ପ୍ରଶ୍ନ ନମ୍ବର 5, ଭାରତର ଉତ୍ତର ଦିଗରେ ଚାରିଧାମ ମଧ୍ୟରୁ କେଉଁ ଧାମ ରହିଛି? ଅପସନ୍ ଅଛି ବଦ୍ରିନାଥ, ରାମେଶ୍ୱରମ, ଦ୍ୱାରକା, ଜଗନ୍ନାଥ ପୁରୀ। ଆର ସଠିକ୍ ଉତ୍ତରଟି ହେଉଛି ବଦ୍ରିନାଥ। ପ୍ରଶ୍ନ ନମ୍ବର 6, ଭାରତର ଦକ୍ଷିଣ ଦିଗରେ ଚାରିଧାମ ମଧ୍ୟରୁ କେଉଁ ଧାମ ରହିଛି? ଅପସନ୍ ଅଛି ଜଗନ୍ନାଥ ଧାମ, ଦ୍ୱାରକା, ବଦ୍ରିନାଥ, ରାମେଶ୍ୱରମ। ଆର ସଠିକ୍ ଉତ୍ତରଟି ହେଉଛି ରାମେଶ୍ୱରମ। ପ୍ରଶ୍ନ ନମ୍ବର 7, କଳିନ୍ଦଗିରିରୁ ବାହାରିଥିବାରୁ କେଉଁ ନଦୀର ଅନ୍ୟ ନାମ କାଳିନ୍ଦୀ? ଅପସନ୍ ଅଛି ଗଙ୍ଗା, ଯମୁନା, ଗୋଦାବରୀ, କାବେରୀ। ଆର ସଠିକ୍ ଉତ୍ତରଟି ହେଉଛି ଯମୁନା। ପ୍ରଶ୍ନ ନମ୍ବର 8, ଭଗବାନ ଶ୍ରୀରାମଙ୍କ ଜନ୍ମଭୂମି କେଉଁ ନଦୀ ତଟରେ ଅବସ୍ଥିତ? ଅପସନ୍ ଅଛି ସରଜୁ, ଯମୁନା, ଗଙ୍ଗା, ବୈତରଣୀ। ଆର ସଠିକ୍ ଉତ୍ତରଟି ହେଉଛି ସରଜୁ। ପ୍ରଶ୍ନ ନମ୍ବର 9, ବୈଦିକ ସରସ୍ୱତୀ ନଦୀ କେଉଁ ପ୍ରଦେଶ ଦେଇ ପ୍ରବାହିତ ହେଉନଥିଲା? ଅପସନ୍ ଅଛି ହିମାଚଳ ପ୍ରଦେଶ, ହରିୟାଣା, ଆସାମ, ଗୁଜୁରାଟ। ଆର ସଠିକ୍ ଉତ୍ତରଟି ହେଉଛି ଆସାମ। ପ୍ରଶ୍ନ ନମ୍ବର 10, ଭଗବାନ ଶ୍ରୀକୃଷ୍ଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଅଛି ମଥୁରା, ଅଯୋଧ୍ୟା, କାଶୀ, ଅବନ୍ତିକା। ଆର ସଠିକ୍ ଉତ୍ତରଟି ହେଉଛି ମଥୁରା। ପ୍ରଶ୍ନ ନମ୍ବର 11, ହରିଦ୍ୱାର କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଅଛି ଗଙ୍ଗା, ଯମୁନା, ସରସ୍ୱତୀ, ସିନ୍ଧୁ। ଆର ସଠିକ୍ ଉତ୍ତରଟି ହେଉଛି ଗଙ୍ଗା। ପ୍ରଶ୍ନ ନମ୍ବର 12, କାଞ୍ଚି କେଉଁ ପ୍ରଦେଶରେ ଅବସ୍ଥିତ? ଅପସନ୍ ଅଛି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ମଧ୍ୟପ୍ରଦେଶ। ଆର ସଠିକ୍ ଉତ୍ତରଟି ହେଉଛି ତାମିଲନାଡ଼ୁ। ପ୍ରଶ୍ନ ନମ୍ବର 13, କେଉଁଠାରେ ମହାକାଳ ଶିବଙ୍କ ଜ୍ୟୋତିର୍ଲିଙ୍ଗ ଅଛି? ଅପସନ୍ ଅଛି ଅବନ୍ତିକା, ଦ୍ୱାରବତୀ, କାଶୀ, ମାୟାପୁରୀ। ଆର ସଠିକ୍ ଉତ୍ତରଟି ହେଉଛି ଅବନ୍ତିକା। ପ୍ରଶ୍ନ ନମ୍ବର 14, ପ୍ରହ୍ଲାଦଙ୍କ ପିତାଙ୍କ ନାମ କ'ଣ? ଅପସନ୍ ଅଛି ଉତ୍ତାନପାଦ, ଶିବଗୁରୁ, ରାମଚନ୍ଦ୍ର, ହିରଣ୍ୟକଶିପୁ। ଆର ସଠିକ୍ ଉତ୍ତରଟି ହେଉଛି ହିରଣ୍ୟକଶିପୁ। ପ୍ରଶ୍ନ ନମ୍ବର 15, ସ୍ୱାମୀ ରାମତୀର୍ଥଙ୍କ ପିଲାଦିନର ନାମ କ'ଣ? ଅପସନ୍ ଅଛି ତୀର୍ଥରାମ, ଗଦାଧର, କେଶବ, ସିଦ୍ଧାର୍ଥ। ଆର ସଠିକ୍ ଉତ୍ତରଟି ହେଉଛି ତୀର୍ଥରାମ। ଧନ୍ୟବାଦ।